ରାନୁ, ଏ ସକାଳ ସକାଳ କ'ଣ ଏସବୁ? ସକାଳ ସକାଳ ଚିଙ୍ଗୁଡ଼ି ମାଛ। ଆଚ୍ଛା। ଚିଙ୍ଗୁଡ଼ି ମାଛଟା ତରକାରୀ ଆଜି କରିଦେମି। କାଲିଠୁ ପଞ୍ଚୁକ ହେଇଯିବ, 5 ଦିନ ଖିଆ ହବନି ଆଇଁଷ। ତେଣୁ ସେଇ ଦ୍ୱାରା ଆଜି ବଡ଼ ବଡ଼ ଚିଙ୍ଗୁଡ଼ି ଆଣିଥିଲା ନା, ସେଗୁଡ଼ା ଥିଲା, ତେଣୁ ସେ ଆଇସ୍ ଚେମ୍ବର ରଖିଥିଲ ତ? ଆଇସ୍ ଚେମ୍ବରରେ ଥିଲା। ତେଣୁ ମୁଁ ଭାବିଲି ଆଜି କାମଟା ସାରିଦେବି ଆଉ। ତାହେଲେ ଆଜି ଶୁକ୍ରବାର କେବଳ ଚିଙ୍ଗୁଡ଼ି ଉପରେ ଖିଆ ଦିଆ? ହଁ। ନା? ଆଜି ଚିଙ୍ଗୁଡ଼ି। ଆଚ୍ଛା ଆଚ୍ଛା ବଡ଼ ବଡ଼କା ହେଇଛି ଚିଙ୍ଗୁଡ଼ି ବା ନା। ନଡ଼ିଆ ରସ ଦେଇ ଟିକେ ମାଲାଇକାରୀ କରିଦେବା, ହେଇଯିବ ଆଉ। ଗରମ ଗରମ ଭାତ ସହ ଖାଇଦେବା। ଆଚ୍ଛା ଆଚ୍ଛା, ତ କାଲିଠୁ ଆଉ ଖିଆ ହବନି? ନା, କାଲିଠୁ 5 ଦିନ ଖିଆ ହବନି, ପଞ୍ଚୁକ ଅଛି। ତେଣୁ ଆଇଁଷ ଆଉ ରଖା ହବନି ଘର। ଆଜି ପୁରା ସଫା କରିଦେବା ଆଉ। ହଉ ହଉ, ଭଲ କଥା। ବାସ୍, ତାହେଲେ ଗୁଡ୍ ମର୍ଣ୍ଣିଂର ପ୍ରଥମ ଆଜି ଚିଙ୍ଗୁଡ଼ି ଉପରୁ ଗୁଡ୍ ମର୍ଣ୍ଣିଂ ଆରମ୍ଭ ନା? ହଁ, ମୋର କାମ ଆରମ୍ଭ ହେଲାନି ରାତି 3ଟାରୁ। ଘର କାମ ସବୁ ସାରିସାରିଲିଣି ଏ ଆଉ ଏଇ କାମଟା ସାରିଦେଲି। ସେଇଟା ମୁଁ ସାଙ୍ଗମାନଙ୍କୁ ଟିକେ ଦେଖେଇ ଦିଏ। ଆଚ୍ଛା, ହଉ। ଆଉ କିଛି କରିବା, ଘର କାମ ତ କରିତେ ହବ ଆଉ। ନା ନା, ରାଇଟ୍, କର୍ମ ହିଁ ଜୀବନ ନା। ହଁ, କାମ ସବୁବେଳେ କର, ଉଠିଆ ଜମା ହୁଏନି। ରାତି 3ରୁ ବେଡ଼ ଛାଡ଼ିଦିଅ, ତାପରେ ଯାଇ ଯିଏ କଥା। ଆଚ୍ଛା ଆଚ୍ଛା।